ଆସନ୍ତା ଡିସେମ୍ବର 26 ତାରିଖରେ ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଦିବସ ଅନୁଷ୍ଠିତ ହେବାକୁ ଯାଉଛି। ଏହି ଦିବସକୁ ଏକ ସ୍ମରଣୀୟ ଦିବସ ଭାବେ ପାଳନ କରିବା ଲକ୍ଷ୍ୟ ନେଇ ଦଳ ପକ୍ଷରୁ ମେଗା ରକ୍ତଦାନ ଶିବିର ସହ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଗତକାଲିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଆୟୋଜିତ ହୋଇଯାଇଛି ରକ୍ତଦାନ ଶିବିର ସହ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଏହାସହ ଦଳ ପକ୍ଷରୁ ବିଭିନ୍ନ ଜନସେବା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ତେବେ ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଜୀବନବିନ୍ଦୁ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଏହି କ୍ରମରେ ଧର୍ମଶାଳା ବ୍ଲକ ଜାର୍କାସ୍ଥିତ କଳ୍ପତରୁ ଦାସ ଷ୍ଟାଡିୟମଠାରୁ ଆଦର୍ଶ ବିଦ୍ୟାଳୟ ପର୍ଯ୍ୟନ୍ତ ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ବିଜେଡି ସାଂଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବୃକ୍ଷରୋପଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 25 ବର୍ଷ ରାଜନୈତିକ ଜୀବନ ଏବଂ ଏ ଦଳ ଯେଉଁ ଆରମ୍ଭ ତା 25 ବର୍ଷ ପୂର୍ତ୍ତି ହେବାକୁ ଯାଉଛି। ବିଜୁ ଜନତା ଦଳ ଲୋକଙ୍କର ଦଳ, ଗୋଟେ ସାମାଜିକ ମୁଭମେଣ୍ଟ ଏଇଟା ପରିଣତ ହୋଇଛି। ଆଜିର ଯେଉଁ ଆମର 25 ବର୍ଷ ପୂର୍ତ୍ତି ପାଳନରେ ଯୁବ ଛାତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏବଂ ଆଦେଶରେ ଏବଂ ଆଦର୍ଶରେ 25,000 ୟୁନିଟ୍ ବ୍ଲଡ଼୍ ଡୋନେସନ୍ କରିବେ ଏବଂ ପାଖ ପ୍ରତ୍ୟେକ ପଞ୍ଚାୟତରେ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ରହିଛି। ଏଇଟା 26 ପର୍ଯ୍ୟନ୍ତ ଚାଲିବ ଏବଂ ତା'ର ଆଜି ଶୁଭାରମ୍ଭ ଭୁବନେଶ୍ୱର ଆରମ୍ଭ ହୋଇଛି ଏବଂ କଟକ ଆରମ୍ଭ ହୋଇଛି ବ୍ଲଡ଼୍ ଡୋନେସନ୍ ଏବଂ ଯାଜପୁର ଡିଷ୍ଟ୍ରିକ୍ଟରେ ବୃକ୍ଷରୋପଣ ଆରମ୍ଭ ହୋଇଛି। ତ ଏହାର ବ୍ୟାପକ କାର୍ଯ୍ୟକ୍ରମ ଆରମ୍ଭ ହେବ, ତେଣୁ ଆଜି ଏହାର ଶୁଭାରମ୍ଭ ହୋଇଛି। ମାନ୍ୟବର ଆମର ଯେଉଁ 25 ବର୍ଷ ପାଳନ ହେବ ବିଜୁ ଜନତା ଦଳର ସେ ତା'ର ଆରମ୍ଭ। ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ ବିଜେଡି ଯୁବ ଛାତ୍ର ବ୍ୟାପାର ସାଧାରଣ ସମ୍ପାଦକ ତଥା ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଯୋଗଦେଇ ଚାରାରୋପଣ କରିଥିଲେ। ଗୋଟିଏ ଗଛ ଗୋଟିଏ ଜୀବନ ବାର୍ତ୍ତା ଦେଇ ଧର୍ମଶାଳା ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ ଏଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି କହିଥିଲେ ବିଧାୟକ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ରୀତା ତରାଇ, ଜିଲ୍ଲା ଯୁବ ବିଜେଡି ସଭାପତି ପ୍ରତାପ ମହାନ୍ତି, ଛାତ୍ର ସଭାପତି ସୌମ୍ୟ ପ୍ରକାଶ ବିଶ୍ୱାଳଙ୍କ ସମେତ ଧର୍ମଶାଳାର ବହୁ ବରିଷ୍ଠ ଯୁବ ଛାତ୍ର ମହିଳା ଓ ଗର୍ଲସ ୱିଙ୍ଗସର କର୍ମକର୍ତ୍ତାମାନେ ସାମିଲ ହୋଇ ବିଭିନ୍ନ କିସମର ଚାରା ରୋପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ରାଇଜିଂ ଓଡ଼ିଶା।